ବିଷୁବ ସଂକ୍ରାନ୍ତିର ଅଭିନନ୍ଦନ। ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ କିଶୋର ଚନ୍ଦ୍ର ପ୍ରଧାନ। କବିତାର ଶୀର୍ଷକ ହେଉଛି ମନ ଆକାଶ। ମାଆର ପଣତ କାଣି ତଳେ ସମସ୍ତେ ନିଶ୍ଚିନ୍ତ, ସୁରକ୍ଷିତ, ସଚରାଚର ବିଶ୍ୱ। ଜଣେ ସ୍ରଷ୍ଟା, ସୃଷ୍ଟି ଅନେକ। ଆକାଶର ଛାତ ତଳେ କଣ୍ଢେଇଟି ଭଳି ନାଚୁଥିଲା ବିଶ୍ୱ। ଆକାଶର ଛାତ ତଳେ କଣ୍ଢେଇଟି ଭଳି ନାଚୁଥିଲା ବିଶ୍ୱ। ତା ସହିତ ଖେଳି ବୁଲୁଥିଲେ ପରିବର୍ତ୍ତନଶୀଳ ଋତୁଚକ୍ର। ତା ସହିତ ଖେଳି ବୁଲୁଥିଲେ ପରିବର୍ତ୍ତନଶୀଳ ଋତୁଚକ୍ର। ସଚରାଚର ଜୀବଜଗତ ଗର୍ଜି ଉଠୁଥିଲା ତୁହାକୁ ତୁହା ଘଡ଼ଘଡ଼ି। ଆଖି ମିଟୁକା ମାରୁଥିଲା ବିଜୁଳିର ଚମକ। ଆଖି ମିଟୁକା ମାରୁଥିଲା ବିଜୁଳିର ଚମକ। ବାସୁଥିଲା ଖଣ୍ଡ ଖଣ୍ଡ ମେଘମାଳା। ଖିଲଖିଲ ହେଇ ହସୁଥିଲା ଅଗଣିତ ଗ୍ରହ ନକ୍ଷତ୍ର, ଅଣଚାଷ ପବନ। ସମସ୍ତେ ପ୍ରକୃତି ରାଣୀର ମମତା ଡୋରିରେ ଥିଲେ ବନ୍ଧା। ସମସ୍ତେ ପ୍ରକୃତି ରାଣୀର ମମତାରେ ଥିଲେ ବନ୍ଧା। ବୈଚିତ୍ର୍ୟମୟ ସୃଷ୍ଟି ତାର ପ୍ରତିଟି ସବୁଜିମାରେ ଜୀବଜଗତ ପାଇଁ ଅଜାଡ଼ି ଦେଉଛି ଅମାପ ବିଭବର ଭଣ୍ଡାର। ଏହାର ଆଦି ଅନ୍ତ ନାହିଁ। ଆଖିର ଅଇନାରେ ମାପି ହୁଏ ନା ତାକୁ ଆକଳନ କରିହୁଏ। କିନ୍ତୁ ମନର ଆକାଶ, ମନର ଆକାଶ ଯେମିତି, ମନର ଆଇନା ବି ଠିକ୍ ସେମିତି। ଶବ୍ଦ ବ୍ରହ୍ମ ଭଳି ନିରାମୟ, ତାକୁ ଛୁଇଁ ହୁଏ ନାହିଁ, ଅନୁଭବ କରି ବି ହୁଏ ନାହିଁ। ମାଆର ମମତା ଭଳି ପର୍ଯ୍ୟାପ୍ତ କିନ୍ତୁ ଅଦୃଶ୍ୟ। ମାଆର ମମତା ଭଳି ପର୍ଯ୍ୟାପ୍ତ କିନ୍ତୁ ଅଦୃଶ୍ୟ। ମନଠାରୁ ଆକାଶ ଦୂରତା ଖୁବ୍ କମ୍। ଧ୍ୱନିଠାରୁ ପ୍ରତିଧ୍ୱନି, ଛାଇଠାରୁ ଆଲୋକ, ନିଶ୍ୱାସଠାରୁ ପ୍ରଶ୍ୱାସ। ଛାଇଠାରୁ ଆଲୋକ, ନିଶ୍ୱାସଠାରୁ ପ୍ରଶ୍ୱାସ ଏବଂ ଋତୁଠାରୁ ପ୍ରକୃତି ଆହୁରି କ୍ଷିପ୍ର ମନର ତୀବ୍ରତା। ଋତୁଠାରୁ ପ୍ରକୃତି ଆହୁରି କ୍ଷିପ୍ର ମନର ତୀବ୍ରତା। ଏହାକୁ ବିଜ୍ଞାନ ଗବେଷଣା କରିପାରିନାହିଁ। ଗଣିତ ଶାସ୍ତ୍ର, ଦାର୍ଶନିକ ତତ୍ତ୍ୱ ମଧ୍ୟ ଆକଳନ କରିପାରିନାହିଁ। ଏହା ମାଆର ମମତା ଭଳି ଶାନ୍ତ, ପୁଣି ଦୈବୀ ଶକ୍ତି ଭଳି ଅଶାନ୍ତ। ଧନ୍ୟବାଦ।